ଆପଣମାନଙ୍କ ଜୀବନରେ ଏମିତି କିଛି ଲୋକ ଅଛନ୍ତି କି, ଯେଉଁମାନେ ତାଙ୍କର କାମ ଥିଲେ ଆପଣମାନଙ୍କୁ ବହୁତ ମନେ ପକାନ୍ତି? ସକାଳେ, ଖରାବେଳେ, ସଞ୍ଜବେଳେ, ରାତିରେ, ଏମିତିକି ଆପଣ ଚାରିପାର୍ଶ୍ୱରେ ଯଦି କେହି ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲରେ ଟ୍ରିଟ୍ କରନ୍ତି। ସେ କେମିତି ଅଛି, କ'ଣ ଅଛି, କ'ଣ ଖାଇଛି, ମାନେ ଯେମିତି ସତରେ ଭାରି ଚିନ୍ତା ସେମାନଙ୍କର ତମ ତମ ପାଇଁ ଆଉ ତମ ଚାରିପାର୍ଶ୍ୱରେ ଥିବା ଲୋକମାନଙ୍କ ପାଇଁ। କିନ୍ତୁ ଯେତେବେଳେ ତାଙ୍କ କାମ ସରିଯିବ ନା, ସେଥିରେ ସେ ତମକୁ ହିଁ ଭୁଲିଯିବେ। ତମ ପାଖରେ ଥିବା ଲୋକମାନଙ୍କ କଥା ଛାଡ଼। ଠିକ୍ ସେମିତି କିଛି ଦିନ ପରେ, 4-6 ମାସ କି ବର୍ଷେ, ଯେତେବେଳେ ତାଙ୍କର ତମ ପୁଣି ଦରକାର ପଡ଼ିବ, ସେତେବେଳେ ସେ ପୁଣି ତମକୁ ମନେ ପକାଇବେ ଆଉ ପୁଣି ସକାଳଠୁ ରାତି ପର୍ଯ୍ୟନ୍ତ ସେ ତମର ପୁରା ଗୋଟାପଣି ହେଇଯିବେ। ଯେମିତି ତମେ ତାଙ୍କ କାମଟା କରିଦେବ ବା ତାଙ୍କ କାମ ତମ ଦ୍ୱାରା ହେଇଯିବ, ସେତେବେଳେ ସେ ପୁଣି ତମମାନଙ୍କୁ ଭୁଲିଯିବେ। ପୁଣି କିଛି ଦିନ ପରେ ଯେତେବେଳେ ପୁଣି ତମେ ତାଙ୍କର କିଛି କାମରେ ଆସିବ ବୋଲି ସେମାନେ ଭାବିବେ, ପୁଣି ସେତେବେଳେ ସେ ତମମାନଙ୍କୁ ଖୋଜିବେ। ଏଇଭଳିଆ ଯେଉଁ ଲୋକ ଥାଆନ୍ତି, ଏମାନଙ୍କୁ କ'ଣ କୁହନ୍ତି ପ୍ରକୃତରେ? ୟାଙ୍କ ପାଇଁ ନା ମୋ ପାଖରେ କିଛି ନାଁ ନାହିଁ ଦେବା ପାଇଁ। ଯଦି ଆପଣମାନେ ଜାଣିଛନ୍ତି ଏମାନଙ୍କୁ କ'ଣ କୁହନ୍ତି, ତାହେଲେ ଟିକେ କମେଣ୍ଟରେ ଜଣେଇଦେବେ।